Venue Remuna DIET. Development of e-content workshop day 2. Development of e-content workshop day 2 ଆରମ୍ଭ ହେବାକୁ ଯାଉଛି। ସମସ୍ତ ଏକ୍ସପର୍ଟ ମାନେ ଯେ ଯା କଣ୍ଟେଣ୍ଟକୁ ନେଇ ଭିଡ଼ିଓ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ସମସ୍ତେ ବ୍ୟସ୍ତ ଅଛନ୍ତି, ନିଜ ନିଜ କଣ୍ଟେଣ୍ଟ ବେସ୍ ଭିଡ଼ିଓ ପ୍ରସ୍ତୁତ କରିବେ। ସମସ୍ତେ ଅଲଗା ଅଲଗା ଗୋଟେ ଗୋଟେ କରୁଛନ୍ତି। Reading is easier, 2, in the new ready view. Reading is easier, 2, in the new ready view. ଏବେ ହୋଇଛି ଲଞ୍ଚ ବ୍ରେକ୍ ଟାଇମ୍। ମ୍ୟାଡ଼ାମ ରାସ୍ତା ହେଇଛି ନା ସେ ବିଲରେ ଏବେ ଆସନ୍ତୁ ଦେଖିବା ଆମ ଗ୍ରୁପକୁ ଦିଆଯାଇଥିବା କଣ୍ଟେଣ୍ଟ ବେସ୍ ଭିଡ଼ିଓ। ବେଲୁନ ନବ ବେଲୁନ, ବେଲୁନ ନବ ବେଲୁନ। ଆମେ ନବୁ। ହଉ ହଉ ଠିକ୍ ଅଛି, ବେଲୁନ ନବ ତ? ଏଇ ବେଲୁନ ଯୋଉ ଅଛି, ସେ ବେଲୁନ ଦେହରେ ଯୋଉ ଚିହ୍ନ ଅଛି ତାକୁ ଯଦି ତମେ ଠିକ୍ ଭାବେ ଚିହ୍ନି ପାରିବ ଆଉ ତା ବିଷୟରେ କହିପାରିବ, ତାହେଲେ ଯାଇକି ମୁଁ ସେଇ ବେଲୁନ ଦେବି। କହିଲ ଦେଖି, ବେଲୁନରେ କ'ଣ ଚିହ୍ନ ଅଛି ଆଉ ତା ବିଷୟରେ ମଧ୍ୟ ଟିକେ କହିବ। କହିଲ ଦେଖି। ସେଇଟା ମୁଁ ଜାଣିଛି, ତା ନାମ ହେଉଛି ପୂର୍ଣ୍ଣଚ୍ଛେଦ। ବାକ୍ୟର ଶେଷରେ ଏହାକୁ ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ବହୁତ ବଢ଼ିଆ ପିଲା। ତାହେଲେ ତମ ପାଇଁ ଏ ବେଲୁନଟି ରହିଲା। ଏବେ ଆଉ ଗୋଟେ ପଚାରୁଛି, ଶୁଣ। କହିଲ ଦେଖି ପିଲାମାନେ, ଏ ନାଲି ରଙ୍ଗର ବେଲୁନ ଦେହରେ କ'ଣ ଚିହ୍ନ ଅଛି ଆଉ ତା ବିଷୟରେ ମଧ୍ୟ ଟିକେ କହିବ। ଏଇଟା ମୁଁ ଜାଣିଛି। ଏଇ ଚିହ୍ନର ନାମ କମା। ଅଳ୍ପ ବିରାମ ଆବଶ୍ୟକ ଥିବା ସ୍ଥାନରେ ଏହାକୁ ବ୍ୟବହାର କରାଯାଏ। ବଢ଼ିଆ ପିଲା, ଠିକ୍ ଉତ୍ତର ଦେଲ। ତମ ପାଇଁ ତାହେଲେ ଏ ନାଲିଆ ବେଲୁନଟି ମୁଁ ରଖିଦେଲି। କହିଲ ଦେଖି ପିଲାମାନେ, ଏବେ ବାଇଗଣୀ ବେଲୁନ ଦେହରେ କ'ଣ ଚିହ୍ନ ଅଛି ଆଉ ସେ ଚିହ୍ନ ବିଷୟରେ ମଧ୍ୟ ଦିପଦ କହିବ। ଯିଏ କହିପାରିବ ତା ପାଇଁ ଏ ବେଲୁନଟି ଥୁଆ ହୋଇ ରହିବ। କହିଲ ଦେଖି। ଆଚ୍ଛା, ସେଇଟା ମୁଁ ଜାଣିଛି। ସେଇ ଚିହ୍ନର ନାମ ପ୍ରଶ୍ନସୂଚକ ଚିହ୍ନ। ପ୍ରଶ୍ନ ପଚରାଯାଉଥିବା ସ୍ଥାନରେ ଏହାକୁ ବ୍ୟବହାର କରାଯାଏ। ବଢ଼ିଆ ପିଲା, ସମସ୍ତେ ବଢ଼ିଆ ଉତ୍ତର ଦେଲ। ତାହେଲେ ସମସ୍ତଙ୍କ ପାଇଁ ବେଲୁନ ଥୁଆ ହୋଇ ରହିଛି। ଯେ ଯାହାର ଯୋଉ ବେଲୁନଟି ସିଏ ସେଇ ବେଲୁନଟି ନେଇ ପଳେଇବ। ଆମ ବେଲୁନ ଆମେ ନବା। ହଁ ନବ, ନିଶ୍ଚିତ ଭାବେ ନବ। ଯିଏ ଯୋଉର ପ୍ରଶ୍ନର ଉତ୍ତର ଦେଇପାରିଛ ସିଏ ସେଇ ବେଲୁନଟି ନିଶ୍ଚିତ ଭାବେ ନବ। अन्य एक ग्रुप को दिया जाइथिबा कंटेंट बेस भिडियोटी को देखंतु। पद्य आवृत्ति करी सेतिरि किछि नुआ शब्द शिखिबे पिला माने।
ଆଖି ଆରେ ଭଳିକି ଭଳେଇଛି ଯେକୁ ଦେଖି ଭାଲୁ ଚାହୁଁଥିଲା ତୋରାଟି ଆଖି ଅମୃତଭଣ୍ଡାକୁ କାକରେ ଜାକି ମେଣ୍ଢା ଭାଳିଲା ନାଚେ ଲଙ୍ଗଳ ଟେକି ସେଇ ସମୟରେ କଣ ହେଲା ଜାଣିଛ ରାଗରେ ଖଣ୍ଡାକୁ ଟେକିଲା ଗଣ୍ଡା ଚୁନା କରିଦେଲା ହାଣ୍ଡିରେ ଅଣ୍ଡା ଧାନ କେଣ୍ଡା ଧରି କହିଲା ଷଣ୍ଢ କାହିଁକି ହଉଛ ଲଣ୍ଡ ଭଣ୍ଡ ବୁଲୁଛି ମୂଷାଟି ମୁଣ୍ଡ ଟୁଙ୍ଗାରି କହେ ମଣ୍ଡା ପିଠା ସୁଆଦ ଭାରି ସେହି ସମୟରେ ଆଉ ଜଣେ ଆସିଲା କେମିତି ଆସିଲା ଗୁରୁଣ୍ଡି ଗୁରୁଣ୍ଡି ଗେଣ୍ଡାଟେ ଆସି ହାତୀର ଶୁଣ୍ଢରେ ଗଲା ତ ବସି ଖଣ୍ଡ ସ୍ୱର ଧରି ହନୁ ଆସିଲା ନାଚରେ ଗୀତରେ ବଜେଇ ଦେଲା ତମେ ସବୁ ବାହାଘରରେ ମଜା କର ନା ନାହିଁ ଏଭଳି ସେ ବାହାଘରରେ ମଜା ହେଇଥିଲା ବାହାଘରରେ ଖଣ୍ଡିଏ ଖଜା ଶୁଣିଲ ତ ପିଲାମାନେ ତମକୁ ଭଲ ଲାଗିଲା ଜାଣିଛ ଏଇଠାରୁ ଆଜି ଆମେ ଅନେକ ଗୁଡ଼ିଏ ଶବ୍ଦ ଶିଖିବା ଅମୃତଭଣ୍ଡା ଖାଇବାକୁ ବହୁତ ସୁନ୍ଦର ଲାଗେ ଭଲ ଲାଗେ ଆଉ ମେଣ୍ଢାକୁ ଦେଖିଛ ମେଣ୍ଢା ଗାଁରେ ଦେଖିନ ହଉ ତାହେଲେ ଦେଖିନିଅ ଖଣ୍ଡା ଗଣ୍ଡା ଦେଖିଛ ଆଗରୁ ରାଜାମାନେ ସବୁ ଯୁଦ୍ଧ କରୁଥିଲେ ଖଣ୍ଡାରେ ଗଣ୍ଡା ଗଣ୍ଡା ଦେଖିଛ ଦେଖିନ ତାହେଲେ ଏଇଟା ଗଣ୍ଡାର ଚିତ୍ର ଦେଖିଦିଅ ଗଣ୍ଡା ତ ତମେ ସ୍କୁଲରେ ସବୁଦିନ ଖାଉଥିବ ଲାଗିକି ଗଣ୍ଡା ସବୁ ନା ଗଣ୍ଡା ଗଣ୍ଡା ଧାନ କେଣ୍ଡା ଧାନ କେଣ୍ଡା ଦେଖିଛ ଗାଁରେ ସବୁ ସୁନ୍ଦର ସୁନ୍ଦର ହେଇଥାଏ ଧାନ କ୍ଷେତରେ ଧାନ କେଣ୍ଡା ଆଉ ଇଏ ହଉଛି ଷଣ୍ଢ ଷଣ୍ଢ ଦେଖିଛ ହଁ ଶିବ ମନ୍ଦିରରେ ପ୍ରଥମେ ଗଲେ ଆମେ ଷଣ୍ଢକୁ ଦେଖିବାକୁ ପାଉ ଇଏ ହଉଛି ଗୁଣ୍ଡୁଚି ମୂଷା ଦେଖିଲ ଗଛରେ କେତେ ଶୀଘ୍ର ସେ ଗଛ ଉପରକୁ ଉଠିଯାଏ ଆଉ ଏଗୁଡିକ ହଉଛି ମଣ୍ଡା ପିଠା ଖାଇବାକୁ ଭାରି ସୁଆଦ ଲାଗେ ନା ତମେ ସବୁ ମଣ୍ଡା ପିଠା ଖାଇଛ ଆଉ ଆକୁ ଦେଖୁଛ ଇଏ ହଉଛି ଗେଣ୍ଡା କେମିତି ଚାଲିବେ ଗୁରୁଣ୍ଡି ଗୁରୁଣ୍ଡି ଆଉ ଇଏ ହଉଛି କାଣ୍ଡସର ଦେଖିଛ ରାମଚନ୍ଦ୍ର ଧନୁ ତୀର ଧରିଥିଲେ ସେଇଭଳି ଇଏ ହଉଛି କାଣ୍ଡସର ଆଜି କେତେ ଗୁଡ଼ିଏ ନୂଆ ଶବ୍ଦ ଶିଖିଲେ ଘରେ ଯାଇ ସମସ୍ତେ ଏ ଶବ୍ଦ ଗୁଡ଼ିକ ଆଉ ଥରେ ଲେଖିବା ସାର୍ ଯେଉଁ କଣ୍ଟେଣ୍ଟ ଗୁଡ଼ିକ ଭିଡ଼ିଓ ବନେଇବା ବାକି ରହିଯାଇଛି ତାକୁ ପାର୍ଟିସିପେଣ୍ଟଙ୍କ ଭିତରେ ଭାଗ କରିଦିଆଉଛନ୍ତି ସେମାନେ ଘରେ ପ୍ରସ୍ତୁତ କରି ଭିଡ଼ିଓ ଗୁଡ଼ିକୁ ପଠାଇବେ ବାକି ଅଛି ଚିନ୍ମୟ ସାର୍ ସୌମ୍ୟ ସାର୍ ଏମାନେ କନସେପ୍ଟ ଦେଇଛନ୍ତି ଗୋଟେ ଗୋଟେ କରେଇ ବି ଦେବେ ଛୁଆମାନେ ବି ଦେଇଛନ୍ତି ତେଣୁ ଆମର ତିନିଟା ଖଣ୍ଡେ ବାକି ରହୁଛି ଯେଉଁ ଟାସ୍କ ଗୁଡ଼ିକ ରହୁଛି ଯେମିତି ଲକି ପାଇଁ ଦୁଇଟା ଟାସ୍କ ଅଛି ଗୋଟେ ହେଉଛି ମାନଙ୍କୁ ଏକକ ଗ୍ରାମ ଓ କିଲୋଗ୍ରାମ ପରି ବସ୍ତୁର ଓଜନ ସ୍ଥିର କରିବ ତାପରେ ଦୈନନ୍ଦିନ ଜୀବନ ସମ୍ପୃକ୍ତ ଘଟଣାଗୁଡ଼ିକ ଗ୍ରାମ କିଲୋଗ୍ରାମ ଏକକରେ ପ୍ରକାଶିତ ମାପମାନଙ୍କର ଯୋଗ ଏଇଟା ଲକି ପାଇଁ କଥା ଅଛି ସେମିତି ତାଲି ଚିହ୍ନ ବ୍ୟବହାର ସମନ୍ୱୟ ସାର୍ଙ୍କୁ ଦିଆଯାଇଛି ସାର୍ଟା ପଢ଼େଇ ଦେବେ ଆଉ ଆମର ପୂର୍ଣ୍ଣ ମ୍ୟାଡ଼ାମ ସ୍ୱରର ଉପଯୁକ୍ତ ଉତ୍ଥାନ ପତନ ଗତି ଲୟ ଠିକ୍ ଉଚ୍ଚାରଣ ସହିତ ଗପ କବିତା ସହିତ କହିବ ସେଇଟା ଫୋନେଟିକ୍ ଦରକାର ଆପଣ ସାର୍ମାନେ ଗୋଟେ ମ୍ୟାଡ଼ାମ୍ ଲେଖିବାକୁ ଅଛି ସଚେତନ ସ୍ୱନିୟନ୍ତ୍ରିତ ଭାବରେ ଲେଖିବ ଏଇଟା କ୍ୟାସ୍ କାର୍ଡ ଚିଠିଟା ଲେଖିବା ପାଇଁ ଚିଠିର ଆମର ସେ ଲେଖା ପରେ ତିନିଟି ଅଛି ସେ କାରଣ ତିନିଟି ସେଟା ହାଇଏଷ୍ଟ ଲେଭେଲ ଯାଉ 11 ନମ୍ବର
ଡେ 2ର ଶେଷ ମୁହୂର୍ତ୍ତରେ ସମସ୍ତ ପାର୍ଟିସିପେଣ୍ଟ ଫୁଲ୍ କୋପରେଟ୍ କରିଥିବାରୁ ରଘୁନାଥ ସାର୍ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି। ଏଇଟା ତ ଷ୍ଟାର୍ଟିଂ ଆମେ ଘରୁ କିଛି କରିକି ପଠଉଛୁ ଦେଖନ୍ତୁ ବଢ଼ିଆ ବଢ଼ିଆ ଡେ 2ର ଶେଷ ପର୍ଯ୍ୟାୟରେ ସାମାନ୍ୟ ଏଣ୍ଟରଟେନମେଣ୍ଟ। ଥ୍ୟାଙ୍କସ୍ ଟୁ ଅଲ୍।